କିଛି ନା କିଛି ଆ ଭିତରେ ହେଇଛି। ବର୍ତ୍ତମାନ ସାଉଥ ଫିଲ୍ମ ପଡ଼ୁଥିଲା ଓଡ଼ିଶାରେ, ବର୍ତ୍ତମାନ ଓଡ଼ିଆ ଫିଲ୍ମ ସିନେମା ନାଁ ହେଉଛି ଭିଲିଆନ। କିଛି ନା କିଛି ଆ ଭିତରେ ହେଇ ମାନେ ଭିଲିଆନ କାହିଁକି ଦିଆହେଇଛି। ଆଉ ଅର୍ଦ୍ଧେନ୍ଦୁର ଏଇ ଯେଉଁ ପ୍ରୟାସଟା ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ନୂଆ ଦିଗ ଦେଖେଇଛି। ସିନେମା ଗୋଟେ ଡିଫରେଣ୍ଟ ଲୁକ୍ ଆଉ ଡିଫରେଣ୍ଟ ମେକିଂ ଡିଫରେଣ୍ଟ ବହୁତ ବଢ଼ିଆ ଅର୍ଦ୍ଧେନ୍ଦୁ କରିଛି ସିନେମାରେ। ତମନ ବି ବହୁତ ଭଲ କରିଛି ଟକ୍କର ଦେବା ପାଇଁ, ଅଟୋଗ୍ରାଫି ଅଛି ଆଉ ବହୁତ ଭଲ ସିନେମାଟିକି ବନେଇଛନ୍ତି। ଆପଣମାନେ ଯେତିକି ସମୟ ଦେଖିବେ ସେତିକି ସମୟ ଆପଣମାନଙ୍କୁ ବହୁତ ଭଲ ଲାଗିବ, ଲାଗିବ ମୁଁ ଗୋଟେ ସାଉଥ ଫିଲ୍ମ ଦେଖୁଛି ବୋଲି। ଓଡ଼ିଆ ସିନେମାରେ ସାଉଥ ଲୁକ୍, ସାଉଥ ଷ୍ଟାଇଲ, ସାଉଥ ଅର୍ଦ୍ଧେନ୍ଦୁ ବାହାରୁ ତା ଛୁଟି ପୁରା ଫରଫରକି ଉଡ଼ୁଛି, ମାନେ ଯେମିତି ସାଉଥର ଯେମିତି ଯେଉଁ ଲୁକ୍ ଅଛି ସେଇଭଳିଆ, ଆଉ ବହୁତ ଭଲ ଭଲ ଲାଗୁଛି। ଧୀରେ ଧୀରେ ଓଡ଼ିଆ ଇଣ୍ଡଷ୍ଟ୍ରି ଆମକୁ ଆଗକୁ ନେବ ବୋଲି ଆମକୁ ସଙ୍କେତ ଦେଖେଇ ସାରିଲେଣି। ପଇସାରେ ଫିଲ୍ମ ହୁଅନ୍ତା ତାହେଲେ ସିନେମା ମାନେ ସମସ୍ତେ ବନେଇଥାନ୍ତେ। ନାଇଁ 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 କପି ସିନେମା କପି କଲେ କପି ସିନେମା ଭଲ ହେବନି, କାରଣ କପି ଯିଏ ଓରିଜିନାଲ ସିନେମା ତା ବଜେଟକୁ ନେଇକି ସେ ଫିଲ୍ମ ବନେଇଛି, କେତେ କଲେକ୍ସନ୍ ହେବ ସେ ଜାଣିଛି। ଆମର ଏଠି କେତେ କଲେକ୍ସନ୍ ହେବ, ଯିଏ ଫିଲ୍ମ ବନେଇବ ସିଏ ଜାଣିଛି କେତେ କଲେକ୍ସନ୍ ହେବ, କେତେରେ ବିକ୍ରି ହେବ, କେତେରେ ଫିଲ୍ମ କେତେରେ ବଜେଟ୍ କେତେ ରଖିଲେ ଭଲ ହେବ। ମୁଁ ଗୋଟେ 300 କୋଟି ଟଙ୍କା ଫିଲ୍ମ କି 30 ଲକ୍ଷ ଟଙ୍କାରେ କରିବି ତାହେଲେ କ'ଣ ସେ ସିନେମା ହେଇପାରିବ? ହେଇପାରିବନି। କିନ୍ତୁ ନୂଆ କଣ୍ଟେଣ୍ଟ ନୂଆ ଟାଇପ୍ର ନୂଆ ବନେଇଲେ ସାଉଥ ଷ୍ଟାଇଲ୍ର ହେଇପାରିବ। ଆପଣ ଯେତିକି ଥର ବି ଆସନ୍ତି ସବୁ ଗୋଟେ ଫ୍ୟାମିଲି ପ୍ୟାକେଜ୍ ହେଇକି ଆସନ୍ତି, ମନୋଜ ମିଶ୍ର ତାଙ୍କ ମିସେସ୍ ଆପଣ ଆଜି ଏକା ଏକା ଲାଗୁଛି? ନାଇଁ ନାଇଁ ମୁଁ ଏଇ ଭିଲିଆନ୍ ଫିଲ୍ମଟା ଆକ୍ଚୁଆଲି ଦେଖିଦେଇଛି ହେଲା 3 ଥର ହେଲା, ଆଜି ମିଶେଇକି 3 ଥର ଫିଲ୍ମ ମୋତେ ଫିଲ୍ମରେ କିଛି ଶିଖିବାର ଅଛି। ମୁଁ ଦେଖୁଛି ବାର ବାର ଦେଖୁଛି ସିନେମା, କର୍ମଙ୍କୁ ଦେଖିଲାଣି 3 ଥର, ତାକୁ ଦେଖୁଛି 3 ଥର, ଏଥିରୁ ବହୁତ ଜିନିଷ ଶିଖିବାର ଅଛି। ସେ ଟେକ୍ନିକାଲ ମାନେ ଦୁଇଟାକ ସିନେମା ଭଲ ଅଛି, ସେ ସିନେମା ତ ଅଲରେଡ଼ି ହିଟ୍ ଅଛି। ଭିଲିଆନ୍ରେ ଗୀତଟା ଆଉ ଏତେ ମନ ନାହିଁ, କିନ୍ତୁ ଭଲ ଗୀତ ଲୁକ୍ ଭଲ ଅଛି, କଲରଫୁଲ୍ ଅଛି ଗୀତ ଗୁଡ଼ା। ଆଉ ଅର୍ଦ୍ଧେନ୍ଦୁ ଯେତେଟା ଫିଲ୍ମ କରିଛି ତା ସବୁ ଗୀତ ଭଲ ଗୀତ, ଆଉ ସବୁ ଗୀତ ହିଟ୍ ଗୀତ, ସେ ଗୀତରେ ବହୁତ ପଇସା ଖର୍ଚ୍ଚ। ହଁ ହେଇଯା ଟିକେଟ୍ ଧରୁଛି ଆଜି, ଗୋଟିଏ ଟିକେଟ୍ ଅଛି ଆଉ ଗୋଟିଏ ଧରିବି ନା କେତେ କାହିଁକି ମାର୍ଥାକୁ ଆସିଲେ ଏକୁଟିଆ? ନାଇଁ ନାଇଁ ମୁଁ ଆସୁ ମିଶିକି ଆସୁ, ଆପଣମାନେ ନଥିଲା ବେଳେ ଆସୁଛୁ, ଆଜି ଆମେ ସମସ୍ତେ ସାମ୍ନାରେ ଆପଣଙ୍କ ପାଖରେ ରହିଯାଇଛି ଆସୁଛି। ନାଇଁ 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 ମୁଁ ସମସ୍ତଙ୍କୁ ବାଡ଼ି ଦେବାକୁ ପସନ୍ଦ କରେ, ସେମିତି କିଛି କାହାକୁ ଆସିବ ବହୁତ। ଶୁଣନ୍ତୁ କର୍ମ ହିଟ୍ ହେଲାନି, ଓଡ଼ିଆ ଇଣ୍ଡଷ୍ଟ୍ରିର ଦିଗ ଦେଖେଇଦେଲେ ଯେ ପ୍ରଡ୍ୟୁସର ଯେଉଁ ପ୍ରଡ୍ୟୁସର ମାନେ ଭାବୁଥିଲେ ଯେ ଫିଲ୍ମ କଲେ ଫିଲ୍ମ ଆସିବନି, ଫିଲ୍ମ ଆସିବ ମାନେ ପଇସା ବାହାରିବନି, କିନ୍ତୁ ପ୍ରଡ୍ୟୁସର ମାନେ ଚିନ୍ତା କଲେଣି, କର୍ମ ଶିଖେଇଦେଲା, ଦମନ ଶିଖେଇ ଦେଇଛି ଯେ ପଇସା ଲଗେଇଲେ ପଇସା ବାହାରିବ। ନାଇଁ ଦେଖନ୍ତୁ ଯେଉଁ କଣ୍ଟେଣ୍ଟକୁ ଯେଉଁ ଗୀତ, ତାଙ୍କ କଣ୍ଟେଣ୍ଟ ରୋମାଣ୍ଟିକ କଣ୍ଟେଣ୍ଟ, ଆଉ ସେଥିରେ ଫାଇଟ୍ ଅଛି, ଆକ୍ସନ୍ ଅଛି, ବହୁତ ଅଛି, ଏ କଣ୍ଟେଣ୍ଟଟା ଅଲଗା ଭିଲିଆନ, କିନ୍ତୁ ସେ କଣ୍ଟେଣ୍ଟ ଅଲଗା, ସସ୍ପେନ୍ସ ଅଛି, ଇଏ ଅଛି, ସେଥିରେ ବି ସସ୍ପେନ୍ସ ଅଛି, ଭଲ ଲାଗୁଛି ସିନେମା, ବହୁତ ବଢ଼ିଆ ଅଛି। ଥ୍ୟାଙ୍କ ୟୁ।